ভূপৃষ্ঠ প্রশংসা করে ତାଙ୍କରି ନାଁ ଜଗତରେ ଶ୍ରେଷ୍ଠ ଅଛି ତାଙ୍କରି ନାଁ ମୋର ଦୁଃଖରେ କହେ ସେ ଆହା କେହି ହେବ ନାହିଁ ତାଙ୍କ ପରି ସାହା ଆଉ କେହି ନୁହନ୍ତି ସେ ଅଟନ୍ତି ମୋରି ମା' ଗର୍ଭରେ ଧରିଲେ ସେ ମୋତେ 8ରୁ 9 ମାସ ରହିଲେ କେତେ ଦିନ ଓ ରାତି ଉପବାସ ନ ଖାଇ ଦେଇଛନ୍ତି ମୋତେ ପେଟ ଭରି ଜଗି ଅଛି ମୋତେ ସାଜି ପ୍ରହରୀ ସଂସାରର ଶିକ୍ଷା ଦେଇଛନ୍ତି ମୋତେ ତାଙ୍କରି ସେହି ଶିକ୍ଷା ପାଇଁ ଆଜି ମୁଁ ଜଗତେ ଜିତେ ତା କଣ ମୋ ପାଇଁ ଅଟେ ସ୍ୱର୍ଗପୁର ମୋ ମୁଣ୍ଡ ଥୋଇ ଶୋଇଗଲେ ଜୀବନେ ମିଳେ ଶାନ୍ତି ଅପାର ମୋ ମା ମୋ ପାଇଁ ଦେବତା ତୁଲ୍ୟ ଏ ଜୀବନ ଦେଇ ସୁଝିବି ତାଙ୍କର ମୂଲ୍ୟ ଜୀବନ ଅଟଇ ମୋ ପାଇଁ ଏକ ମୂଲ୍ୟବାନ ମୋ ଜୀବନ ସାରା ମାଙ୍କୁ ଦେବି ସମ୍ମାନ ମୋ ଜୀବନ ସାରା ମାଙ୍କୁ ଦେବି ସମ୍ମାନ।